ସମସ୍ତ ସାରସ୍ୱତ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋତେ ଆପଣମାନଙ୍କ ଗହଣରେ କବିତା ପଠନ କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଆଭାରୀ ଏବଂ ମୋର ପ୍ରଥମ କବିତାଟି ଆପଣମାନଙ୍କ ନିକଟରେ ପଠନ କରିବା ପାଇଁ ଯାଉଅଛି। ସେମିତି ଦେଖିବାକୁ ଗଲେ ଆମେ ବନ୍ଧୁତାକୁ ଭାଷାରେ ବାନ୍ଧି ପାରିବା ନାହିଁ, କାହିଁକି ନା ତାକୁ ଆମେ କୌଣସି ପ୍ରକାର ସଂଜ୍ଞା ଦେଇପାରିବା ନାହିଁ। ସେଇ ସଂଜ୍ଞା ପାଇଁକି ଆମ ନିକଟରେ ଭାଷା ମଧ୍ୟ ନିଅଣ୍ଟ ପଡ଼ିବ। ମୋର କବିତାଟି ତାର ଏକ ସମ୍ୟକ ଧାରଣା। ବନ୍ଧୁ ପରି ବନ୍ଧୁଟିଏ। ବୈଶାଖରେ ମଳୟର ସ୍ପର୍ଶତା, ମାଘରେ ଶରତର ଉଷ୍ମତା, ଚେହେରାରୁ ମନର ଦ୍ରଷ୍ଟା, ମୌନତାର ଶ୍ରୋତା ଯିଏ, ସିଏ ବନ୍ଧୁ ପରି ବନ୍ଧୁଟିଏ। ଅକୁହା କଥାର ଭାଷା ବାଢ଼େ, ମିଛ ବାହା ବାହା ପରିବର୍ତ୍ତେ ଦୋଷ ସଜାଡ଼େ, ଦୁର୍ବଳତାକୁ ସବଳ କରି ଗଢ଼େ, ସମସ୍ୟା ପୂର୍ବ ଅନୁମାନେ ସମାଧାନ କାଢ଼େ ଯିଏ, ସିଏ ବନ୍ଧୁ ପରି ବନ୍ଧୁଟିଏ। ସର୍ବକାର୍ଯ୍ୟ ପ୍ରେରଣାର ଉତ୍ସ, ସର୍ବକାର୍ଯ୍ୟ ପ୍ରେରଣାର ଉତ୍ସ, ବିପଦେ ପାର୍ଶ୍ୱେ ଉଭା, ସଫଳେ ପ୍ରଶଂସାର ବାର୍ତ୍ତାବହ, ବିଫଳେ ଆଖିରେ ଆଖିଏ ଆସ୍ଥା ଭରିଦିଏ ଯିଏ, ସିଏ ବନ୍ଧୁ ପରି ବନ୍ଧୁଟିଏ। ପସନ୍ଦ ଅପସନ୍ଦକୁ ଚିହ୍ନେ, ବର୍ଷା ଭିଜା ଆଖିରେ ଲୁହକୁ ଦେଖେ, ଅତୀତକୁ ବୁଝି ବର୍ତ୍ତମାନ ଆଶା ସଞ୍ଚାରେ, ଆସନ୍ତାକାଲିରେ ବିଶ୍ୱାସ କରେ ଯିଏ, ସିଏ ବନ୍ଧୁ ପରି ବନ୍ଧୁଟିଏ। ବେଳେ ବେଳେ ମନ ଝୁରେ ବାଲ୍ୟକାଳର ବାଲି ଖେଳ, ସ୍କୁଲ କଲେଜର ହସ ମଜା, ବିଗତ ଦିନର ସ୍ମୃତିରେ ସାଙ୍ଗସାଥୀଙ୍କ ଚେହେରା, ଭିଜା ଭିଜା ଆଖିରେ ସ୍ମୃତିରେ ସ୍ମୃତି ମିଶାଏ ଯିଏ, ସିଏ ବନ୍ଧୁ ପରି ବନ୍ଧୁଟିଏ। ଏତିକିରେ ମୋର କବିତାଟି